ଆଜି କଳାହାଣ୍ଡି ଜିଲ୍ଲାର ଲୋକ ମହୋତ୍ସବ ଭୂମୁରା 26ତମ ମଶାଲ ଯାତ୍ରା ଆରମ୍ଭ ହୋଇଯାଇଛି। ଜିଲ୍ଲାର ପ୍ରତ୍ୟେକ କୋଣରୁ ମଶାଲ ଆସି ଭବାନୀପାଟଣା ଗାନ୍ଧୀ ଛକଠାରେ ଏକଜୁଟ ହୋଇଥିଲା। ସେଥିମଧ୍ୟରୁ ମା ଲଙ୍କେଶ୍ୱରୀ ପୀଠ ଜୁନାଗଡ଼, ମା ଭଣ୍ଡାର ଭରଣୀ ଧର୍ମଗଡ଼, ମା ମାଣିକେଶ୍ୱରୀ ମନ୍ଦିର, ଥୁଆମୂଲ ରାମପୁର ଶିବ ମନ୍ଦିର ପୀଠ, ସାପସିଲେଟ ବୁଢ଼ା ରାଜା ଆମାପାଣି ଶହୀଦ ରଣ୍ଡୋମାଝି ପୀଠ, ଉର୍ଲାଦାନୀ ଭୈରବ ପୀଠ ଲାଞ୍ଜିଗଡ଼, ମା ଡୋକ୍ରି ଦେବୀ ପୀଠ ତାଲଗୁଡ଼ା, ମା ଡୋକ୍ରି ଦେବୀ ମନ୍ଦିର ମଦନପୁର ରାମପୁର, ରାଜପ୍ରସାଦ ବାବା ଧବଳେଶ୍ୱର ପୀଠ ବେଲଖଣ୍ଡି। ଏଥିରେ କଳାହାଣ୍ଡି ଓ ନୂଆପଡ଼ା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀମତୀ ଲଳିତା ନାୟକ, ସମାଜସେବୀ ପ୍ରଦୀପ ଦାସ ଓରଫ ବାପି ଓ ଅନ୍ୟମାନଙ୍କ ମଧ୍ୟରୁ ଭବାନୀହାଲ ଧବଳେ ମହାପାତ୍ର, ଧବଳେ ମାଝି, ମଣ୍ଟୁ ନାୟକ, ଓଡ଼ିଆ ସୁନାନି ଆଉ ଅନେକ କଳାହାଣ୍ଡିବାସୀ ରହି ମଶାଲ ଯାତ୍ରାକୁ ସୁରୁଖୁରୁରେ ଗ୍ରହଣ କରିଥିଲେ। ଆଉ ଅପରାହ୍ନରେ ସମସ୍ତ 10 ଗୋଟି ମଶାଲକୁ ଧରି ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ସେଠାରୁ ବିଶାଳ ମଶାଲ ଯାତ୍ରା ଧରି ଲାଲବାହାଦୁର ଷ୍ଟାଡିୟମ ଅଭିମୁଖେ ଯିବେ ଏବଂ 26ତମ କଳାହାଣ୍ଡି ଉତ୍ସବର ଶୁଭାରମ୍ଭ ହେବ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ। ଚିନ୍ତାରେ ଆମେ ସମସ୍ତେ ପୁଣି ମାଣିକେଶ୍ୱରୀ ମନ୍ଦିରକୁ ଯିବୁ। ମଶାଲ ସବୁ 10ଟି ମଶାଲ ଯେଉଁ ଆସିଥିଲୁ, ମଶାଲ ସବୁ 10ଟି ଯାକ ମଶାଲ ଧରିଥିଲୁ ମାଣିକେଶ୍ୱରୀ ମନ୍ଦିର ଯିବୁ। ମାଣିକେଶ୍ୱରୀ ମନ୍ଦିରରୁ ପୁଣି ଆମେ ଷ୍ଟାଡ଼ିୟମ, ଲାଲବାହାଦୁର ଷ୍ଟାଡ଼ିୟମ ଯେଉଁ ଖେଳ ଆୟୋଜନ କରାଯାଇଛି, ସେଠି ଗୋଟେ ଆମେ ନଗର ପରିକ୍ରମା କରିକି ମଶାଲର ଗୋଟେ ନଗର ପରିକ୍ରମା କରିବୁ। ସେଠି ଆପଣ ମଶାଲ ଯାତ୍ରାରେ କଳାହାଣ୍ଡିର ବିଭିନ୍ନ କଳାକାର ଗ୍ରୁପ୍ ବା ବାହାରୁ ବିଭିନ୍ନ ଗ୍ରୁପ୍ ସେ ମଶାଲ କଳାହାଣ୍ଡିର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସଂସ୍ଥା ତରଫରୁ ବା ଘୁମରା ବାଦ୍ୟ ଆପଣଙ୍କର ଚିଙ୍ଗ ବୁଝା ହେଲା କେତେ ଉତ୍ସାହିତ ଅଛନ୍ତି କଳାହାଣ୍ଡି କଳାହାଣ୍ଡି ଉତ୍ସବ ଧୁମଧାମରେ ହେବାକୁ ଯାଉଛି। ଧନ୍ୟବାଦ ଦେବୁ ଆମେ ସମସ୍ତ କଳାହାଣ୍ଡି ଉତ୍ସବ କମିଟିର ସମସ୍ତ ସମସ୍ତ କର୍ମକର୍ତ୍ତା, ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଅଛନ୍ତି, କଳାହାଣ୍ଡି ଉତ୍ସବ କମିଟିର ଚେୟାରମ୍ୟାନ ଅଛନ୍ତି, ସମସ୍ତ ସବ୍ କମିଟିର ଅଧ୍ୟକ୍ଷ କନଭେନର ସମସ୍ତ ସହଯୋଗରେ ତଥା ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏଇଟା ସଫଳ ହେବାକୁ ଯାଉଛି। ସାର୍, ଆଜି ଯେଉଁ ମଶାଲ ଯାତ୍ରା ଉପରେ କ'ଣ କହିବେ ସାର୍? କଳାହାଣ୍ଡିରେ ଯେଉଁ ମଶାଲ ଯାତ୍ରା 10ଟି ସ୍ଥାନରୁ ଆସୁଛି, ଉପରେ କ'ଣ କହିବେ ସାର୍? ଜିଲ୍ଲାର ବିଭିନ୍ନ ସ୍ଥାନରେ 26ତମ କଳାହାଣ୍ଡି ଉତ୍ସବ ମହାସମାରୋହରେ ଆନନ୍ଦ ଉଲ୍ଲାସରେ କଳାହାଣ୍ଡି ମା ମାଟିର ମାନ ସମ୍ମାନ, ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକବାଦ୍ୟ, ସଙ୍ଗୀତର ବଢ଼େଇବା ପାଇଁ ଅନେକ ଦିନ ଧରି ଉତ୍ସବ ହେଉଥିଲା ବ୍ଲକମାନଙ୍କରେ। ଆଜି ଜିଲ୍ଲାସ୍ତରୀୟ ଉତ୍ସବ ଶୁଭାରମ୍ଭ ହେବା ପାଇଁ ଯାଉଛି। କଳାହାଣ୍ଡିର ଇତିହାସ, କଳାକାରମାନଙ୍କର ଇତିହାସ, ସଂସ୍କୃତିର ଇତିହାସ, ଲୋକନୃତ୍ୟର ଇତିହାସ ଏବଂ ସେ ଇତିହାସକୁ ଆଜି ମଧ୍ୟ ଉଜ୍ଜୀବିତ କରିକାରି ରଖିବା ପାଇଁ କଳାହାଣ୍ଡିବାସୀ ଲାଗି ରହିଛନ୍ତି। ତେଣୁ କଳାହାଣ୍ଡିର ଜନସାଧାରଣ କିସାନ ମା ଛାତ୍ରଛାତ୍ରୀଙ୍କୁ ବା ପିଲାଙ୍କୁ ଯେଉଁମାନେ ସବୁ କଳା ମାଧ୍ୟମରେ ନିଜର ପ୍ରତିଭାକୁ ପ୍ରଦର୍ଶିତ କରୁଛନ୍ତି, ଧନ୍ୟବାଦ ଦେବି, ଅଭିନନ୍ଦନ କରିବି ଏବଂ ସାଧୁବାଦ ଦେବି ସେମାନଙ୍କୁ ଯେଉଁମାନେ ଆୟୋଜିତ କରୁଛନ୍ତି ବ୍ଲକରେ, ଜିଲ୍ଲାରେ, ଜନସ୍ତରରେ ଅତି ସୁନ୍ଦର ଭାବରେ ଏ ଉତ୍ସବ
ପାଳନ ହେଉଛି ତାର ସଙ୍ଗେ ସଙ୍ଗେ ଉତ୍ସାହଜନକ ମନ୍ତ୍ରୀ ହେଲେ ଯେଉଁ ମହାମନୁଷ୍ୟମାନେ ମାଟିରେ ଜନ୍ମ ନେଇଥିଲେ ପ୍ରେରଣା କରି ରହିଲେ ତାଙ୍କୁ ବି ମନେ ରଖିବା ଆବଶ୍ୟକତା ଅଛି ଯେଉଁମାନଙ୍କର ଜିଲ୍ଲାର ଉନ୍ନତିରେ ବିକାଶରେ ଭୂମିକା ଅଛି ସେ ମହାନ ଆମର ଗ୍ରହଣରେ ନାହାନ୍ତି ରୋପଣ କରୁଛି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଏ ପ୍ରକାର ଉତ୍ସାହ ଏବଂ ପ୍ରେରଣା ଯୋଗାଇବା ପାଇଁ ଆଜିର ଯୁବପିଢ଼ିକୁ ନିବେଦନ।